ନବଦାସଙ୍କ ମୃତ୍ୟୁକୁ ପ୍ଲାନେଡ଼୍ ତାକୁ ପ୍ଲାନ୍ କରିକିରି ମାରି ଦିଆଯାଇଛି ଏବଂ ତା ମୃତ୍ୟୁ ପାଇଁ ଯେଉଁ ତଦନ୍ତ ହେଇଛି ଏଇଟା ଜନସାଧାରଣ କେବେ ହେଲେ ସନ୍ତୋଷଜନକ ନୁହନ୍ତି। କାହିଁକି ମାରିଲା? ଆକ୍ରୋଶ, ନିଜର ଆକ୍ରୋଶ ପାଇଁ। ଆରେ କ'ଣ ପାଇଁ ସେ ଆକ୍ରୋଶଟା ହେଇଥିଲା? କୋଉଥି ପାଇଁ ତାକୁ ମାରିଲା? ନା ବ୍ୟକ୍ତିଗତ ଆକ୍ରୋଶ କ'ଣ ପାଇଁ? ସେ ବ୍ୟକ୍ତିଗତ ଆକ୍ରୋଶଟା କ'ଣ ପାଇଁ ହେଇଥିଲା ତାକୁ ବାହାର କରିବା ଉଚିତ। କିଏ କହୁଛି ସମଲେଶପୁରୀରେ ଶପଥ ଖାଇଥିଲା? କ'ଣ ପାଇଁ ଶପଥ ଖାଇଥିଲା? ମାରିବାର ତ କିଛି କାରଣ କାଇଁ? ମତେ ତମେ ମାରିଦଉନୁ, ମୁଁ ତମକୁ ମାରିଦଉନି। ମାରିବାର କାରଣ କ'ଣ? କୋଉଥିପାଇଁ? କାହିଁକି ମାରିଲା? କ'ଣ ଚାଲିଥିଲା ତା ଭିତରେ ରହସ୍ୟ? କି ସିଏ ମାରିବା ପାଇଁ ତାକୁ ଆମେ ଗୋଟେ କିଛି ଲୋକ ତା ପଛରେ ଅଛନ୍ତି, ତା ପଛରେ କିଛି ଲୋକ ଥାଇପାରନ୍ତି। ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ। ନବଦାସ ତ ସେ କ୍ରିମିନାଲ ନୁହଁ, ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ଯଦି କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦିଆଯାଉଛି, ଏ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ଅଛି? ସେଥିପାଇଁ ମୁଁ ଦାବି କରୁଛି, ଆଗରୁ ବି ପ୍ରଥମ ଥର ମୁଁ ଦାବି କରିଥିଲି, ଏସ୍ଆଇଟି ତଦନ୍ତ ହେବା ଦରକାର। ଏ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ, ଏସ୍ଆଇଟି ତଦନ୍ତ ହେବା ଦରକାର। ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଷ୍ଟିସ୍, ଯିଏକି ଜଷ୍ଟିସ୍ ଜଣେ ଯେ ଷ୍ଟାଣ୍ଡିଂ ଜଷ୍ଟିସ୍, ଯେ କାର୍ଯ୍ୟରତ ଜଷ୍ଟିସ୍, ସିଏ ତଦନ୍ତ କରିବା ଦରକାର। ନାଇଁ, ଏ ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହଁ। ଏଇଟା ଟୋଟାଲି ଚାର୍ଜସିଟ୍ ଗ୍ରହଣଯୋଗ୍ୟ ଗାଁ। ମୁଁ ପୁରା ବସିଥିଲି ପରଦିନ, ସରି କାଲି, ଗୋଟେ ଛକରେ ଚା ଦୋକାନରେ ବସିଥିଲି ବୋଲେ ମତେ ପଚାରିଲେ, ଆଜ୍ଞା ଆପଣଙ୍କର ବନ୍ଧୁ ନବଦାସ ଯୋଉ ହତ୍ୟା କରାଗଲା, ଯୋଉ ଚାର୍ଜସିଟ୍ଟା ହେଲା, ଆପଣ ଖୁସି? ମୁଁ ନବୀନ ବାବୁ ଖୁସି ହେଇଛ, ମୁଁ କିନ୍ତୁ ଖୁସି ନୁହଁ।